ହାଏ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ। ମୁଁ ସମୟଲି, ମୋର ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଟିକେ ବନେଇବା ଭେଜ୍ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ବିନା ଓନିଅନ୍ ଆଉ ଗାର୍ଲିକ୍ରେ ସବୁ ବଡ଼ ବଡ଼ ସାଇଜ୍ର ଏମିତି ଲମ୍ବା ଲମ୍ବା କାଟିଛି। ଆଉ ଏଠି ପନିର ନେଇଛି। କାଟି ସାରିଲା ପରେ ଏପଟେ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଆପଣ ଯଦି ଚାହିଁବେ ବି ପନିରକୁ ଫ୍ରାଏ କରିକି ବି ନେଇପାରିବେ, ଆଉ ନାଇଁ ତ କଞ୍ଚା ବି ଏମିତି ଡାଇରେକ୍ଟ ବି ଫ୍ରାଏ କଲାବେଳେ ଯେଉଁ ଭେଜିଟେବୁଲ ତା ଦେହରେ ମଧ୍ୟ ପକାଇପାରିବେ। ତ ଏଠି ତେଲ ପକାଇକି ଅଳ୍ପ ଟିକେ ଜିରା ପକାଇ ସାରିଲା ପରେ ଏ ସବୁ ଭେଜିଟେବୁଲ ପକାଉଛି, ଯେଉଁଟାକି ଟିକେ ଲେଟ୍ରେ ସିଝିବ ତାକୁ ଆଗେ ମୁଁ ପକାଇଦେବି, ମାନେ ଗାଜର ଆଉ ବିନ୍। ତାପରେ ପଛରେ ପକାଇବି କ୍ୟାପ୍ସିକମ୍, ଟିକେ ତାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଅଳ୍ପ ଲୁଣ ପକାଇକି। ଆପଣ ୟା ଛଡ଼ା ବି ଫୁଲକୋବି ନେଇପାରିବେ, ସ୍ପ୍ରିଙ୍ଗ ଓନିଅନ୍ ନେଇପାରିବେ, ଗ୍ରୀନ୍ ମଟର ନେଇପାରିବେ, ଆଉ ବନ୍ଧାକୋବି ବି ପକାଇଲେ ଭଲ ଟେଷ୍ଟ ଲାଗେ। ମୁଁ ଏତିକି ପରିବା ନେଇଛି। ଲାଷ୍ଟ ମୁଁ ପକାଇଦେଲି ହେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ଆଡ଼୍ କରିବି ପନିର। ପନିର ପକାଇ ସାରିଲା ପରେ ଭେଜିଟେବୁଲ ଗୁଡ଼ାକ ସବୁବେଳେ 80% ଭଳିଆ ଭାଜିବେ, କାହିଁକିନା ଫ୍ରାଏଡ଼୍ ରାଇସ୍ରେ ଯେତେ କଞ୍ଚା ଟିକେ ଟିକେ ରହିବ ସେତେ ଟେଷ୍ଟ ଭଲ ଆସେ। ଟିକେ ଭାଜି ସାରିଲା ପରେ ତାପରେ ମୁଁ ଏବେ ଭାତ କରିକି ରଖିଦେଇଥିଲି, ସେଇଟା ଆଡ଼୍ କରିଦେଉଛି। ଭାତକୁ ଭଲ ଭାବରେ ପକାଇ ଆପଣ ଆପଣଙ୍କର କ୍ୱାଣ୍ଟିଟି ସବୁବେଳେ ଆପଣ ଆପଣଙ୍କ ହିସାବରେ କରିବେ। ମୋତେ ଯେତିକି ଦରକାର ମୁଁ ସେହି ହିସାବରେ କରିଛି, ଆପଣ ଅଳ୍ପ ବହୁତ ବି କରିପାରିବେ। ସବୁ ଜିନିଷ ହେଇସାରିଲା ପରେ ଲାଷ୍ଟକୁ ଆମର ପଡ଼ିବ ହେଉଛି ବ୍ଲାକ୍ ପେପର୍। ସ୍ପ୍ରିଙ୍ଗ ଓନିଅନ୍ ଫାଷ୍ଟରୁ ନ ପକାଇକି ଆପଣ ଏବେ ଲାଷ୍ଟକୁ ବି ପକାଇଲେ ବି ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟ କରିକି କହିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଜୟ ଜଗନ୍ନାଥ।